ଝାରସୁଗୁଡ଼ା। ଆଜି ସକାଳ 6:30 ବେଳେ ଆମର ହାଟିଆ ପାସେଞ୍ଜର ସଫେଇ, ହାଟିଆ ପାସେଞ୍ଜର ଯେଉଁ ରେକ୍କୁ ସଫା କରାଯାଏ ସେ ସଫେଇ ବାଲା ଦେଖିଲେ ବଗି ଭିତରେ ଗୋଟେ ଡେଡ଼ ବଡ଼ି ପଡ଼ିଛି, ଏରାଉଣ୍ଡ 40 ବର୍ଷ ହେବ। ତାକୁ ସେବାଲା କହିବା ପରେ GRP ଇନ୍ସପେକ୍ଟରଙ୍କୁ ଖବର ଦିଆଗଲା। ଆଉ ସେମାନେ ତାକୁ ଓହ୍ଲେଇକିରି ପୋଷ୍ଟମର୍ଟମ କରିବା ପାଇଁ ପଠେଇବେ, ଆଉ ପ୍ଲସ୍ ସେମାନେ ତାର ତଦନ୍ତ କରୁଛନ୍ତି କେଉଁଠୁ ଆସିଥିଲା କ'ଣ ଆସିଥିଲା। ତାର ପରିଚୟ ପର୍ଯ୍ୟନ୍ତ କିଛି ମିଳିନାହିଁ, ତେଣୁ ତାକୁ GRP ବର୍ତ୍ତମାନ ତଦନ୍ତ କରୁଛନ୍ତି। ହେଇଗଲା ହେଇନି ଆମକୁ।